ନମସ୍କାର। ଏ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆପଣମାନେ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏ ଗଳ୍ପଟିର ନାମ ହେଉଛି ବୁଦ୍ଧି ଥିଲେ ନିଧି ମିଳେ। ଲେଖକ ହେଉଛନ୍ତି ଶ୍ରୀ ଯଜ୍ଞଦତ୍ତ ସାମନ୍ତରାୟ ଏବଂ କହିଛନ୍ତି ଶୁଭମ ଜ୍ୟୋତି ରାଉତ। ତୁମ ପରି ଛୋଟ ପିଲାଟିଏ, ଭାରି ଗରିବ ସେ, କାମ କରି ପେଟ ପୋଷେ। ପିଲାଟି ଗୋଟିଏ ଜାହାଜରେ କାମ କରୁଥିଲା। କାମ କରୁ କରୁ ପିଲାଟି ଆସି ନ୍ୟୁୟର୍କ ସହରରେ ପହଞ୍ଚିଲା। ଜାହାଜଟି ଯେମିତି ବନ୍ଦର ପାଖରେ ଲାଗିଛି, ସେମିତି ପିଲାଟି ନିଜର ଜିନିଷ ନେଇ ଗୋଟିଏ ହୋଟେଲରେ ଆସି ପହଞ୍ଚିଲା। ସେଠିକା ପରିଚାଳକଙ୍କୁ କହିଲା, "ଆଜ୍ଞା, ମୋତେ ଚାକିରି ଖଣ୍ଡିଏ ଦରକାର, ମିଳିବ କି?" ପରିଚାଳକ ଗରଜି ଉଠି କହିଲେ, "ନା, ନା, ନା, ଏଠି ଚାକିରି ଫାକିରି କିଛି।" ପରିଚାଳକଙ୍କ କଥାରେ ପିଲାଟି ଜମା ରାଗିଲା ନାହିଁ କି ତାଙ୍କ କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲା ନାହିଁ। ସାହସର ସହିତ ସେ ପରିଚାଳକଙ୍କୁ କହିଲା, "ମହାଶୟ, ମୁଁ ଚାକିରି କରିବି ହିଁ କରିବି। ହଁ, ଆପଣ ଯଦି ଚାହିଁବେ ତେବେ ମୋତେ ଗୋଟିଏ ସୁଯୋଗ ମିଳିପାରେ। ମୋ ଚେଷ୍ଟାରେ ଯଦି 30 ଜଣ ଯାତ୍ରୀ ଆପଣଙ୍କ ହୋଟେଲରେ ରହିବା ପାଇଁ ଆସିଯାଆନ୍ତି, ତାହେଲେ ଆପଣ ମୋତେ ମାସେ ଯାଏ ମାଗଣା ଖାଇବା ଆଉ ରହିବା ପାଇଁ ଜାଗା ଦେବେ ତ?" ପିଲାଟିର ପ୍ରସ୍ତାବରେ ହୋଟେଲ ପରିଚାଳକ ଆଗେ ଟିକେ ହଡ଼ବଡ଼େଇ ଗଲେ। ପରେ ନିଜକୁ ସମ୍ଭାଳି ନେଇ କହିଲେ, "ତୁମ ପ୍ରସ୍ତାବ ମନ୍ଦ। କିନ୍ତୁ 30 ଜଣ ଯାତ୍ରୀଙ୍କ ଏଠିକି ନେଇ ଆସିବା କ'ଣ ସହଜ କଥା? ତା'ଛଡ଼ା ତୁମେ ଏଇ ସହରକୁ ନୂଆ, ତୁମର କେହି ଏଠି ପରିଚିତ ନାହାନ୍ତି। ତଥାପି ତୁମେ ସାହସ କରୁଛ। ହଉ, ଠିକ୍ ଅଛି, ଚେଷ୍ଟା କରି ଦେଖ।" ଏବେ ନିଜ ଜିନିଷ ସବୁକୁ ହୋଟେଲରେ ରଖି ପିଲାଟି ଦୌଡ଼ିଗଲା ଜାହାଜ ପାଖକୁ। ଜାହାଜରେ ସେ ଯାତ୍ରୀଙ୍କ ସାମ୍ନାରେ ହୋଟେଲ ବିଷୟରେ ପ୍ରଶଂସା କରିବାକୁ ଲାଗିଲା। ପିଲାଟି ମୁହଁରୁ ହୋଟେଲ ପ୍ରଶଂସା ଶୁଣି 30 ଜଣ ଯାତ୍ରୀ କ'ଣ, ତା'ଠଉଁ ଅଧିକ ଯାତ୍ରୀ ସେହି ହୋଟେଲକୁ ଆସିଲେ। 30ଠୁଁ ଅଧିକ ଯାତ୍ରୀ ଦେଖି ହୋଟେଲ ପରିଚାଳକ ପିଲାଟି ଉପରେ ଭାରି ଖୁସି ହୋଇଗଲେ। କହିଲେ, "ସତରେ ତୁମେ ଭାରି ବୁଦ୍ଧିମାନ। ବୁଦ୍ଧି ବଳରେ ତୁମେ ଅସାଧ୍ୟ ମଧ୍ୟ ସାଧନ କରିପାରିବ।" କଥା ଅନୁଯାୟୀ ହୋଟେଲ ପରିଚାଳକ ପିଲାଟିକୁ ମାଗଣାରେ ମାସେ ଯାଏ ରହିବା ଆଉ ଖାଇବା ପାଇଁ ଜାଗା ଦେଲେ। ଏଥିପାଇଁ ପିଲାଟିର ଉଦ୍ୟମ ମଧ୍ୟ କିଛି କମ୍ ନ ଥିଲା। ରହିବା ଆଉ ଖାଇବା ପିଲା ପାଇଁ ଯେତେବେଳେ ମିଳିଲା, ନିଜ ବୁଦ୍ଧି ବଳରେ ସେ ଆଗକୁ ବଢ଼ିବାକୁ ଚେଷ୍ଟା କଲା। ଆଉ ପିଲାଟିର ଚେଷ୍ଟା ମଧ୍ୟ ସଫଳ ହେଲା। ପିଲାଏ, ସେଇ ଉଦ୍ୟମ ପିଲାଟିର ନାଁ କ'ଣ ଜାଣିଛ? ତାଙ୍କ ନାଁ ହେଉଛି ଟମସ୍ ଲିପ୍ଟନ। ବଡ଼ ହୋଇ ପିଲାଟି ଚା' ବେପାର କଲା। ଚା' ବେପାରରେ ସେ ଖୁବ୍ ସଫଳତା ଲାଭ କଲା। ଆଜି ତା'ର ଚା'ର ନାଁ କ'ଣ ଅଛି ଜାଣିଛ? ଲିପ୍ଟନ ଚା'। ଆଜି ଘରେ ଘରେ ଲିପ୍ଟନ ଚା'ର ଆଦର। ସତରେ ପିଲାଏ, ଉଦ୍ୟମ ବଳରେ କ'ଣ ନ କରିହୁଏ? ଖାଲି ତ ଉଦ୍ୟମ କଲେ ହେବନି, ସେଥିପାଇଁ ବୁଦ୍ଧି ଥିବା ଦରକାର, ଯାହାକି ପିଲାଟି ପାଖରେ ଥିଲା। ସେଥିପାଇଁ ପୂରା କଥାରେ ଅଛି, ବୁଦ୍ଧି ଥିଲେ ନିଧି ମିଳେ। ଏହି ଗଳ୍ପଟି ସରିଲା। ଆପଣମାନେ ଗଳ୍ପଟିକୁ ଭଲ ଭାବରେ ବୁଝିଲେ ଏବଂ ଜାଣିଲେ। ଗଳ୍ପଟି ସମାପ୍ତ।